ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ପ୍ରଥମ ଅଧ୍ୟାୟ, ସାମାଜିକ ଶୃଙ୍ଖଳା। ହେଲା, ଆର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ମୁଁ ଆଲୋଚନା କରିଦେଇଥିଲି। ଆଜି ଆମେ 2 ନମ୍ବର ଆଉ 3 ନମ୍ବର ଆଲୋଚନା କରିବା। ତ ଦେଖ, ପ୍ରଥମେ 2 ନମ୍ବର ପ୍ରଶ୍ନ ଦେଇଛି, ତୁମେ ଜାଣିଥିବା ଯେକୌଣସି ପାଞ୍ଚଟି ଅପରାଧର ନାମ ଲେଖ। ହେଲା, ତୁମେ ଜାଣିଥିବା ଯେକୌଣସି ପାଞ୍ଚଟି ଅପରାଧର ନାମ ଲେଖ। ତ ମୁଁ ଏଠି ମୋ ଅନୁସାରେ ଲେଖିଦେଇଛି, ତୁମେ ଅଲଗା ମଧ୍ୟ ଲେଖିପାରିବ। ଯାହାକି ତୁମର ଅଞ୍ଚଳରେ ବା ତୁମ ପରିବେଶ ମଧ୍ୟରେ ଯାହା ଯାହା ଅପରାଧ ଘଟୁଛି, ତୁମେ ତାହା ମଧ୍ୟ ଲେଖିପାରିବ। ମୁଁ ଏଇ ଛଅଟି ଲେଖିଛି, ଦେଖ। 1 ନମ୍ବର ହେଲା ଚୋରି, ଡକାୟତ ଓ ମାଡ଼ପିଟ କରିବା। ହେଲା, ଏଇଟା ହେଉଛି ଗୋଟେ ଅପରାଧ। 2 ନମ୍ବର ହେଲା ଘର ଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟ୍ ତରାଜ କରିବା। ଏଇଟା ହେଉଛି ଗୋଟେ ଅପରାଧ। ହେଲା, ଏଇଟା ଆମେ ମନ୍ଦ ଅଭ୍ୟାସ ଭଲ ଅଭ୍ୟାସରେ ମଧ୍ୟ ଏ ପଏଣ୍ଟ ସବୁ ଆମେ ପଢ଼ିଥିଲେ। ବିନା ଟିକେଟରେ ବସ୍, ଟ୍ରେନରେ ଯିବା ଆସିବା କରିବା, ଏଇଟା ବି ଗୋଟେ ଅପରାଧ। ସୁନା ଚେନ୍ ଛିଣ୍ଡାଇ ନେବା, ମୋଟର ସାଇକେଲ ଚୋରି କରିବା, ଏଇଟା ବି ଗୋଟେ ଅପରାଧ। ହୁକ ପକାଇ ବିଦ୍ୟୁତ ଚୋରି କରିବା, ଏଇଟା ବି ଗୋଟେ ଅପରାଧ। ରାସ୍ତା ଅବରୋଧ କରିବା, ଏଇଟା ବି ଗୋଟେ ଅପରାଧ। ହେଲା, ଏଇଟା ବହି ପୁସ୍ତକ ଅନ୍ତର୍ଭୁକ୍ତ ମୁଁ ବାହାର କରିଛି। ତୁମେମାନେ ଚାହିଁଲେ ତୁମ ପରିବେଶ ମଧ୍ୟରେ, ତୁମ ଆଖପାଖ ଚାରିପାଖରେ ଯାହା ସବୁ ଅପରାଧ ଘଟୁଛି, ତାହାକୁ ମଧ୍ୟ ତୁମେ ଲେଖିପାରିବ। ହେଲା, ତାପରେ ଆସିଲା 3 ନମ୍ବର। ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତୁମେ କ'ଣ କରିବ? ହେଲା, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତୁମେ କ'ଣ କରିବ? ଆର ଆନ୍ସର୍ ଦେଖ। ଆନ୍ସର୍ ବି ତୁମେ ନିଜେ ନିଜେ ଲେଖିପାରିବ। ହେଲା, ନିଜେ ଯାହା ଭାବି ଲେଖିପାରିବ, କିନ୍ତୁ ଦେଖ, ମୁଁ ଲେଖିଦେଇଛି ତୁମ ପାଇଁ। 1 ନମ୍ବର ପଏଣ୍ଟ ହେଲା, ମୋର କେହି ସମ୍ପର୍କୀୟ ଯଦି ମଦ୍ୟପାନ କରୁଥିଲେ ତାଙ୍କୁ ଘୃଣା ନ କରି ସାନ ହୋଇଥିଲେ ସ୍ନେହ ଓ ବଡ଼ ହୋଇଥିଲେ ସମ୍ମାନ ଜଣାଇ ମଦ୍ୟପାନର କାରଣ ବୁଝିବାକୁ ଚେଷ୍ଟା କରିବୁ। ହେଲା, ଯଦି ଯିଏ ମଦ ଖାଉଛି ତୁମ ସମ୍ପର୍କୀୟମାନଙ୍କ ମଧ୍ୟରେ, ହେଲା ନା, ତାକୁ ଆମେ ଘୃଣା କରିବାନି। ଆଉ ତମଠୁ ଯଦି ସେ ସାନ ହେଇଛି, ତାକୁ ସ୍ନେହରେ ବୁଝେଇବ। ଆଉ ତମଠୁ ଯଦି ସେ ବଡ଼ ହେଇଛି, ତାକୁ ସମ୍ମାନ ଜଣାଇ ମଦ୍ୟପାନର କାରଣ ତମେ ବୁଝିବାକୁ ଚେଷ୍ଟା କରିବ। ହେଲା, ତାପରେ 2 ନମ୍ବର ପଏଣ୍ଟ, ସେ କିପରି ଓ କେଉଁଠୁ ମଦ ଆଣୁଛନ୍ତି ତାର ସନ୍ଧାନ ନେଇ ସେ ମଦ ନ ଆଣିବାର ବ୍ୟବସ୍ଥା କରିବୁ। ସେ କିପରି ଆଣୁଛନ୍ତି ଓ କେଉଁଠୁ ଆଣୁଛନ୍ତି, ତାହା ସବୁ ସନ୍ଧାନ ତୁମେ ନେଇ କ'ଣ କରିପାରିବ? ସେ ଯେମିତି ମଦ ନ ଆଣିପାରିବେ, ତାର ବ୍ୟବସ୍ଥା କରିପାରିବ। ହେଲା, 3 ନମ୍ବର ହେଲା, ମଦ୍ୟପାନର ମନ୍ଦ ଫଳ ଓ ପରିବାରରେ ଘଟୁଥିବା ଅଭାବ ଅସୁବିଧା ବିଷୟରେ ତାଙ୍କୁ ବାରମ୍ବାର ବୁଝାଇବ। ମଦ୍ୟପାନ କରିବା ଦ୍ୱାରା ବହୁତ କ୍ଷତି ହୁଏ, ଘରେ ପରିବାରରେ ଅଶାନ୍ତି ସୃଷ୍ଟି ହୁଏ, ହେଲା, କଳହ ସୃଷ୍ଟି ହୁଏ। ତ ଏ ବିଷୟରେ ତାଙ୍କୁ ତୁମେ ବାରମ୍ବାର ବୁଝାଇବ। ତାପରେ 4 ନମ୍ବର ପଏଣ୍ଟ ହେଲା, ମଦ ଛାଡ଼ିବା ପାଇଁ ତାଙ୍କୁ ଔଷଧ ଖୁଆଇବାର ବ୍ୟବସ୍ଥା କରିବ। ହେଲା, ମଦ ଛାଡ଼ିବା ପାଇଁ ତାଙ୍କୁ କ'ଣ କରିବ? ଔଷଧ ଖୁଆଇବା।